ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କର ପ୍ରିୟ ଆମର ଗୋଟେ ସୁନ୍ଦର ଭିଡ଼ିଓ ନେଇ। ସୁନ୍ଦର ଭିଡ଼ିଓ ଦେଖନ୍ତୁ, ମୁଁ ଏଠି ବସି ପଡ଼ିଛି ମାଛ ଭାଜିବା ପାଇଁ। ଆଉ ଏଇଟା ଦେଖନ୍ତୁ, ପୁରା ଲାଲ ଲାଲ କରି, ଲାଲ ଲାଲ କରି ଭାଜୁଛି। ଆଉ ଏଇଟା ସାଙ୍ଗମାନେ ବାଟା ମାଛ। ଆଉ ଏଇଟାକୁ ବାପା କହିଲେ କି, ଯାଇଥିଲେ ମାର୍କେଟ ଆଜି, ବଜାର କିଛି ମାଛ ପାଇଲେନି, ବାଟା ମାଛ ନେଇକି ଆସିଛନ୍ତି। ବାପା କହିଲେ ଏଇଟା ଆଳୁ ପକେଇକି, ଆମ୍ବୁଲ ପକେଇକି ଝୋଳ କର। ଆଉ ମୁଁ ଦେଖନ୍ତୁ ମୁଁ କେମିତି ରାନ୍ଧୁଛି। ଏଇଟା ହେଲା, ମୁଁ କିଛି ଆଳୁ ନେଇଯାଇଛି, ଟମାଟୋ ନେଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ ଆଉ ସୋରିଷ ପକେଇକି ପେଷ୍ଟ କରିଛି। ତାପରେ ସେମ୍ ତେଲରେ ମାଛ ଭାଜି ସାରିଲା ପରେ ମୁଁ ଆଳୁ ଭାଜି କେମିତି ଲାଲ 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 କରି କାଟିଦେଇଛି। ସେମ୍ ତେଲରେ ମୁଁ ଏମିତି ମସଲା ମଧ୍ୟ ବି ଟିକେ କଷି ନେବି। ଏ ଦେଖନ୍ତୁ, ମୁଁ ଏଠି ମସଲା କଷି ନେଲିଣି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋତେ ସୁନ୍ଦର ଭାବରେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ବାସ୍, ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ମମତା ପାଇଁ ମୁଁ ସବୁ ଏଇ ଭିଡ଼ିଓ ଆପଣମାନଙ୍କୁ ଟିକେ ଟିକେ ଛାଡ଼ୁଛି। ବାସ୍, ମାନେ ଆପଣମାନଙ୍କର ଟିକେ ମୋତେ ଭଲ ପାଇବା ଦିଅନ୍ତୁ, ସେଇ ଭଲ ପାଇବା ପାଇଁ ମୁଁ ଏସବୁ କରୁଛି। ଆଉ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଆଉ ଦେଖନ୍ତୁ, ମସଲା କଷିକି ପାଣି ଦେଇଦେଲା ପରେ ମୁଁ ଆମ୍ବୁଲ ପକାଇଦେଲି। ଏଇ ମାଛର ମେନ୍ଟା ହେଲା ଏଇ ଆମ୍ବୁଲ। ଏଇ ଆମ୍ବୁଲଟା ପକାଇଲେ ମାଛର ଦ୍ୱିଗୁଣ ଟେଷ୍ଟଟା ବଢ଼ିଥାଏ। ଆଉ ଆପଣମାନେ ଏମିତି ଆମ୍ବୁଲ ପକାଇ ମାଛ ଖାଆନ୍ତି ନାହିଁ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବା। ଦେଖନ୍ତୁ, ତାପରେ ମୁଁ ମାଛର ଯେଉଁ ଆମ୍ବୁଲ ପକାଇ ସାରିଲା ପରେ, ପାଣି ଫୁଟିଲା ପରେ ମୁଁ ଏମିତି ସବୁ ମାଛକୁ ଏମିତି ମୁଁ ଆଡ଼୍ କରିଦେଲି। ମୋର ଏଇଠି ଗୋଟେ ସୁନ୍ଦର ଭାବରେ ଗୋଟେ ମାଛ ଆଳୁ ଆମ୍ବୁଲ ପକା ଝୋଳ ଗୋଟେ ରେଡ଼ି ହେଇଗଲା। ଆପଣମାନେ ଖାଇବେ ଯଦି ଆସନ୍ତୁ, ମୋର ତ ରେଡ଼ି ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ବିଲେଇଟା କେମିତି ହେଉଛି। ମୁଁ ମାଛ ଭାଜୁଛି ବୋଲି ମୋତେ ରୋଷେଇ କରିବା ପାଇଁ ବିଲକୁଲ ବି ଦେଉନି। ଆଉ ସେ ଛୋଟ ଛୋଟ ବେବି ମୋତେ ସେଇ ବିଲେଇଟା ଦେଇଛି। ସେଇ ପଟରେ ଅଛି, ଛୋଟ ଛୋଟ ବେବି ଅଛି। ଦେଖନ୍ତୁ, ମୋତେ ରୋଷେଇ କରିବା ପାଇଁ ବିଲକୁଲ ଦେଉନି। ଆମର ଏଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ଭାବରେ ମାଛ ତରକାରୀ। କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ, ମୋର ଆଜି ଲଞ୍ଚ ଥାଳିରେ ଆଜି କ'ଣ ରେଡ଼ି କରିଛି ଦେଖିପାରୁଥିବେ। ଗରମା ଗରମ ଭାତ, ତା ସାଙ୍ଗରେ ବଡ଼ କଞ୍ଚା ଲଙ୍କା, ମୋର ତ କଞ୍ଚା ଲଙ୍କା ବହୁତ ପ୍ରିୟ। ଆଉ ଏଠି ଭେଣ୍ଡି ଆଳୁ ଭଜା, ତା ସାଙ୍ଗକୁ କଳମ ଶାଗ, ଆଉ ମୋର ସେଇ ଆମ୍ବୁଲ ପକା ମାଛ ଝୋଳ। ଆଉ ଚାଲନ୍ତୁ ଖାଇକି ଦେଖିବା, ବହୁତ ଜୋର ଭୋକ କଲାଣି ସାଙ୍ଗମାନେ। ମୋର ତ ମୁଣ୍ଡ ବହୁତ ପସନ୍ଦ, ମାଛ ମୁଣ୍ଡ। ଆଉ ଦେଖନ୍ତୁ, ମୁଁ ମାଛ ମୁଣ୍ଡ ନେଇଛି ଆଉ ଲାଞ୍ଜ ମଧ୍ୟ ନେଇଛି। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଖାଇବା ପାଇଁ ଏଠି ବସି ପଡ଼ିଛି। ରୋଷେଇ କରିକି ତ ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ଆମ୍ବୁଲ ତ ମୋର ଖଟା ତ ବହୁତ ପ୍ରିୟ। ଆଉ ମୁଁ ଖଟା ଆମ୍ବୁଲ ପକେଇକି ରାନ୍ଧିଛି ମାନେ ଖାଇବିନି? ନିଶ୍ଚିତ ଖାଇବି। ଆଉ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି ମାଛ ତରକାରୀଟା। ଖାଇକି ଦେଖିଲି, ବାଓ, ବହୁତ ସୁନ୍ଦର ହେଇଛି। ଆଉ ମୁଁ ତ ରାନ୍ଧିଛି, ମୋତେ ତ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଥରେ ଆସନ୍ତୁ, ମୋ ହାତରେ ଖାଇବେ ଆଉ ଖାଇକି ଆପଣମାନେ କହିବେ ଭଲ ଲାଗୁଛି କି ନାହିଁ। ଆଉ ସମସ୍ତେ ଖାଇକି ଭଲ କହିଲେ ମୋତେ ଖୁସି ଲାଗେ। ଆଉ ସମସ୍ତଙ୍କର ବି ପସନ୍ଦ ହେଲା ମୋ ତରକାରୀ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।